नमस्कार सिटीजन रिपोर्टर को स्वागत करुछि मु जयश्री। ए कार्यक्रम रो मुख्य उद्देश्य होउछि आपण को समस्त साधारण लोक तथा प्रशासन पाखे पहुँचाइबा, जेउठि आपण जने सिटीजन रिपोर्टर भाबरे उठाई परिबे प्रतिवाद र स्वर, आउ ए स्वर रे स्वर मिलाइबे आहुरी अनेक साधारण लोक। आम चारिपाखरे एमिति अनेक समस्या रहिछि जहाँ को आम देखि मध्य अणदेखा करथाउ, किंतु एबे चुप न रही आगकु आसिबार समय। एबे समय स्वर उत्तोलन करिबार प्रतिटी अन्याय, प्रतिटी अव्यवस्था एवं प्रतिटी दुर्नीति विरोध रे। तेबे आसंतु देखिनेबा आजर एपिसोड रे अमर सिटीजन रिपोर्टर के अछंती एवं कोन तांकर समस्या रहिछि। राज्य सरकार पिंक कटर व्यवस्था करते जहाँकि भुवनेश्वर में बहुत मात्रा रे चलुनि, तो जो जी मात्रा रे चलुची से मात्रा रे भी झील मान सुरक्षा मिलूना। इंटरनेट बहुत व्यवहार फल साइबर क्राइम बढ़ी चली। आम स्टेट साइबर क्राइम सेल थिले तार केते मात्रा रे तार लोक मान समस्या को समाधान करते मात्रा रे तार तदंत प्रक्रिया को त्वरान्वित करें बहुत बड़ प्रश्नवाची। पूर्व वर्ष क्राइम रेकर्ड जदि आप नजर पकड़े तेज अधिकांश घटन दुर्व्यवहार होष्कर्म एटो ड्राइवर मैंने ही संश्लिष्ट थे दोषी सब्यस्त होते। यह नजर रखी कमिश्नरेट पुलिस हो राज्य सरकार मिलित उद्यम पिंक कटर व्यवस्था करागला, किंतु आज भी ये पिंक कट के सुरक्षित आम मानी ये प्रश्नर उत्तर खोजाक चेषा करजन रिपोर्टर सुनीना दास। सिटीजन जर्नलिस्ट न्यूज 7 मु वर्तमान आपण को किसी असुविधा सहित अवगत कराइबाई चाहूँगी। आपण मैंने जानते महिला मान प्रमुख असुविधा होवा आसवा, तो यह नजर रखिकी राज्य सरकार पिंक कटर व्यवस्था करते जहाँकि भुवनेश्वर में बहुत मात्रा रे चलुनि, तो जो जी मात्रा रे चलुची से मात्रा रे भी झील मान सुरक्षा मिलूना, तो यही विषय में मुझा पचार जानापी चाहूँगी। तो बर्तमान मुझे पहुँची भुवनेश्वर रमादेवी कॉलेज रे जोटि की पिलाने अटोरे जावास कर तमने सब अटोरे जावास कर रेगुला रूट आम सब जाऊ, तो तुम्हें भी ब्लैक ऑटो रे जाऊछो जेमती कि तुम्हें सरकार बहुत भलो सुविधा कर झील मैंने पिंक ऑटो रे जिबे। एक्चुअली सेमती माने नहीं जे सब बेले हमको टाइम टू टाइम मैंने पिंक ऑटो मिली पर आम भी चाहूँ कि आम भी सेफ्टी रे जाऊ। आम जेहतु सब मैंने झील मैंने केवल जाऊँ बेले बेले एमती भी हो आम सहित किसी पुओ मैंने भी जाऊँ, तो आमको से अनकम्फर्टेबल फिल हो बट सब से सुविधाटा आम पाइबर जो समय आसवा टाइमिंग हो कि जीवा टाइमिंग हो तो ठीक समय अटो मिलने पिंक अटो रे जब भी पाऊ से बहुत पुओ पा रोचे भितर आम जड़े दिज झील पा रोच ए चलते देखा आउ के स्टूडेंट कौन राय अच्छे पिंक अटो को लेकिन राज्य सरकार महिला सुविधापी पिंक अटोर व्यवस्था कले जोटा कि भुवनेश्वर में बहुत मात्रा चलनी पर चलुचे कि मात्रा, तो सरकार गोटे भल सुविधा कर सारे महिला से उपयुक्त सुविधा महिला मानक मिलू कि मो मत आमको उपयुक्त सुविधा मिलूना, कारण पिंक अटो जो आम रखुचु पिंक अटो देख ला बेलू से तीन चार चार्टा पु पा बस जाठी कि बहुत अनकम्फर्टेबल लगुच निजक सुरक्षित लगुनि, तो से ही जगह जो गोटे ब्लाक अटो रे खाली देखुचु हाँ ब्लाक अटोटा खाली अच्छे से सुरक्षित लगुच आम से ब्लाक अटो में पलाऊ, तो मो ओपिनियन रु कह पिंक अटो आ ब्लाक अटो भितर मत कौन तफात देखा जाऊना। आपण मैंने जानले तो कि भाव में अच्छी गर्ल्स मान प्रतिक्रिया पिंक अटो को लेकिन केमाणे से निजक सुरक्षित पिंक अटो रे, तो ये चलते आम अलग किसी कर्मजीवी मानू शुणा से पिंक अटो को लेकिन निजी के सुरक्षा मान कर मोर लेट हो गला से पलि भाबुँ जे सेफ बोल मोर अटो पड़े आस तो टाइम है से पलि कल्पना अटो मिलूनी ना पिंक कलर अटो तो मैंने
ଲେଟ୍ ହେଉଛି ଯିବା ପାଇଁ ସେଥିପାଇଁ। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଛି ମାଷ୍ଟର କ୍ୟାଣ୍ଟିନ୍ରେ, ଯେଉଁଠି ଆପଣ ଦେଖିପାରୁଥିବେ ବହୁତ ଅଟୋ ଯିବା ଆସିବା କରୁଛି। ବର୍ତ୍ତମାନ ମୁଁ ପିଙ୍କ ଅଟୋର ଡ୍ରାଇଭର ଭାଇଙ୍କୁ କିଛି ପଚାରିବାକୁ ଚାହୁଁଛି, ଅଟୋ ବିଷୟରେ ତାଙ୍କର କ'ଣ ମତ? ବର୍ତ୍ତମାନ ଭୁବନେଶ୍ୱରରେ ପିଙ୍କ ଅଟୋ ଚାଲିଛି, ଯେଉଁଟାକି ଖାସ କରି ମହିଳାମାନଙ୍କ ପାଇଁ କରାଯାଇଛି। ତ ଆପଣଙ୍କର କଷ୍ଟ୍ୟୁମ୍ ବି ଅଛି, ତ ଆପଣଙ୍କ କଷ୍ଟ୍ୟୁମ୍ ମୁଁ ଦେଖିପାରୁଛି ଆପଣ ପିନ୍ଧି ନାହାନ୍ତି, ତ ଆପଣ କଷ୍ଟ୍ୟୁମ୍କୁ ନେଇକି କ'ଣ କହିବେ? ବ୍ୟସ୍ତରେ ଥିଲି, ଡ୍ରେସ୍ଟା ପିନ୍ଧି ପାରିନଥିଲି, କିନ୍ତୁ ରେଗୁଲାର ମୁଁ ପିନ୍ଧୁଛି ଆଜ୍ଞା। ଆପଣ ଏଇଟା ଭାବୁଛନ୍ତି କି ସବୁ ଅଟୋ ପିଙ୍କ ଅଟୋରେ ଝିଅମାନଙ୍କୁ ଖାସ କରିକି ପ୍ରାଧାନ୍ୟ ଦିଆଯାଉଛି ବୋଲି? ଲେଡ଼ିଜ୍ ଧରନ୍ତୁ ଆମର ଆଭେଲେବୁଲ୍ ହେଇଗଲେ, ତିନି ଜଣ ସିଟିଂ କାପାସିଟି ହେଇଗଲେ, ତାହେଲେ ଆମେ ଜେଣ୍ଟସ୍କୁ ଆଜ୍ଞା ବସଉନୁ, କିନ୍ତୁ ଧରନ୍ତୁ ଲେଡ଼ିଜ୍ ଦୁଇ ଜଣ ହେଲେ ତାହେଲେ ଜେଣ୍ଟସ୍ ଜଣଙ୍କୁ ଆଲାଉ କରୁଛୁ ଆଜ୍ଞା। ତ ଖାଲି ଗାଡ଼ି ନେଇକି ତ ଯାଇକି ଇନକମ୍ କିଛି କରିହେବନି ନାହିଁ ସେଥିପାଇଁ। ବର୍ତ୍ତମାନ ଆପଣ ଶୁଣିଲେ ପିଙ୍କ ଅଟୋ ଡ୍ରାଇଭରଙ୍କର କ'ଣ ରହିଛି ମତାମତ ପିଙ୍କ ଅଟୋକୁ ନେଇକରି, କିଭଳି ଭାବେ ସେ ଭାବୁଛନ୍ତି ପିଙ୍କ ଅଟୋରେ ନାରୀ କେତେ ପରିମାଣରେ ସୁରକ୍ଷିତ। ବର୍ତ୍ତମାନ ଏଇ ଅଟୋରେ ବସିକି ଆମେ ଯିବା ଆଉ କିଛି ଡ୍ରାଇଭରମାନଙ୍କ ସହିତ କଥା ହେବା ପାଇଁ, ଜାଣିବା ତାଙ୍କର କ'ଣ ରହିଛି ପିଙ୍କ ଅଟୋକୁ ନେଇକି ମତାମତ। ଭାଇନା ଆପଣଙ୍କର ଏଇ ପିଙ୍କ ଅଟୋ? ହଁ ମୋର ପିଙ୍କ ଅଟୋ। ଆପଣ ଏ ପିଙ୍କ ଅଟୋରେ କେବଳ ଝିଅମାନଙ୍କୁ ବସାଉଛନ୍ତି ନା ପୁଅମାନେ ବି ବସୁଛନ୍ତି? ଝିଅ ବି ବସୁଛନ୍ତି। ଖାସ କରିକି ଏଇଟା ଆନାଉନ୍ସମେଣ୍ଟ ହେଇଥିଲା ପିଙ୍କ ଅଟୋ ବାହାରିବା ପୂର୍ବରୁ କି ଯେଉଁ ଡ୍ରାଇଭର ମାନେ ତାଙ୍କର ଡ୍ରେସ୍ କୋଡ଼ରେ ରହିବେ, ତ ଆମେ ଦେଖିବାକୁ ପାଉଛୁ ଆପଣ ଆପଣଙ୍କ ଡ୍ରେସ୍ କୋଡ଼ରେ ନାହାନ୍ତି। ଆମକୁ ଡ୍ରେସ୍ ମିଳିନାହିଁ, ଡ୍ରେସ୍ କେଉଁଠୁ ଡ୍ରେସ୍ ଆମକୁ ଗଭର୍ଣ୍ଣମେଣ୍ଟ ଦେବି ନାହିଁ, ଡ୍ରେସ୍ ଦେଇଥିଲେ ଆମେ ପିନ୍ଧିଥାନ୍ତୁ, ଆମେ ଡ୍ରେସ୍ ବିନା ଆମ ନିଜ ଡ୍ରେସ୍ରେ ଆମେ ପିନ୍ଧିଥାନ୍ତୁ। ସମସ୍ତଙ୍କୁ ତ ତାଙ୍କର ଡ୍ରେସ୍ ଦିଆଯାଇଛି, ଆଗ କରିଥିଲେ ସେମାନଙ୍କୁ ଡ୍ରେସ୍ ମିଳିଛି, ଆମକୁ ଡ୍ରେସ୍ ମିଳିଛି। ପହଞ୍ଚିଛି ଭୁବନେଶ୍ୱର ଅଟୋ ମହାସଂଘ ସେକ୍ରେଟାରୀଙ୍କ ପାଖରେ। ସାର୍ଙ୍କଠୁ ମୁଁ ଜାଣିବାକୁ ଚାହୁଁଛି ପିଙ୍କ ଅଟୋକୁ ନେଇକି ସାର୍ଙ୍କର କ'ଣ ଅଛି ମତ। ପିଙ୍କ ଅଟୋ ଡ୍ରାଇଭରମାନଙ୍କ ପାଇଁ ସ୍ୱତନ୍ତ୍ର ଡ୍ରେସ୍ କୋଡ଼ ହେଇଛି, ତ ଆମେ ବର୍ତ୍ତମାନ ଦେଖିଛୁ କୌଣସି ଡ୍ରାଇଭର ଭାଇ ବି ତାଙ୍କ ଡ୍ରେସ୍ କୋଡ଼ ୟୁଜ୍ କରୁନାହାନ୍ତି, ଆକୁ ନେଇକି ଆପଣ କ'ଣ କହିବେ? ନା ଆମର ପ୍ରଥମ ଫେଜ୍ରେ 200 ଯେଉଁ ପିଙ୍କ ଅଟୋ ହେଇଥିଲା ଆମେ ତାଙ୍କୁ 2-2 ସାର୍ଟ ପ୍ରୋଭାଇଡ଼ କରାହେଇଥିଲା। ଦ୍ୱିତୀୟ ଫେଜ୍ରେ ଗୋଟିଏ ସାର୍ଟରେ ଦିଆହେଇଛି, ଯଦି କାଁଭା ସେ ଗୋଟିଏ ସାର୍ଟ ସଫା କଲା ପରେ ପିନ୍ଧିନଥିବେ, କିନ୍ତୁ ଆମେ ଚେଷ୍ଟା କରୁଛୁ ତାଙ୍କୁ ଆଉ ଗୋଟିଏ ଲେଖା ୟୁନିଫର୍ମ ଦେଲା ପରେ ସେ ନିଶ୍ଚିନ୍ତ ଭାବରେ ପିନ୍ଧିବେ ବୋଲି ଆମେ ଚେଷ୍ଟା କରୁଛୁ। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଛି ରାଜଧାନୀ ଅଟୋ ମହାସଂଘ ସେକ୍ରେଟାରୀଙ୍କ ପାଖରେ। ମୁଁ ତାଙ୍କଠୁ ଜାଣିବା ପାଇଁ ଚାହୁଁଛି ପିଙ୍କ ଅଟୋର ଯେଉଁ ବ୍ୟବସ୍ଥା କରାଯାଇଛି, ପର୍ମାନେଣ୍ଟ ଡ୍ରେସ୍ କୋଡ଼ ରଖାଯାଇଛି, ଆଇ କାର୍ଡ଼ ବି ରଖାଯାଇଛି, ତ ଆମେ ସକାଳୁ ଏପର୍ଯ୍ୟନ୍ତ ଦେଖିଲୁଣୁ କି ବି କାହାର ବି ଆଇ କାର୍ଡ଼ ନାହିଁ, ଡ୍ରେସ୍ କୋଡ଼ରେ କେହି ନାହାନ୍ତି, ତ ଆକୁ ନେଇ ଆପଣ କ'ଣ କହିବେ? ମ୍ୟାଡ଼ାମ୍ ଡ୍ରେସ୍ ଅଛି ସେମାନଙ୍କର, 2-2 ବ୍ୟାନର ତାଙ୍କୁ ଦିଆଯାଇଛି ଏବଂ ତାଙ୍କର ଆଇ କାର୍ଡ଼ ବି ତାଙ୍କୁ ଦିଆଯାଇଛି, ଗାଡ଼ିରେ ବି ଆଇ କାର୍ଡ଼ ଲାଗିବା ପାଇଁ ଦିଆଯାଇଛି। ଡ୍ରେସ୍ ବି ଏମିତି କ୍ୱଚିତ କିଏ ପିନ୍ଧୁନଥିବେ ସେମାନଙ୍କୁ ଆମେ ଦେଖିକି ବି କହିବୁ ଡ୍ରେସ୍ ପିନ୍ଧି। ଶୁଣିବାକୁ ପାଉଛି କି ସବୁ ପ୍ରକାର ଟେଷ୍ଟ କରାଯାଇକି ସେମାନଙ୍କୁ ନିଆଯାଇଛି, ତାପରେ କ'ଣ ନାରୀମାନେ ଭାବିବେ କି ହଁ ସେ ପିଙ୍କ ଅଟୋରେ ନିଜେ ସୁରକ୍ଷିତ ବୋଲି? ନିଶ୍ଚୟ ନାରୀମାନେ ପିଙ୍କ ଅଟୋରେ ସୁରକ୍ଷିତ ବୋଲି ଆମେ ବି ତା ସହିତ ଚେଷ୍ଟା କରୁଛୁ ଆହୁରି ବି ସୁରକ୍ଷିତ କରିବା ପାଇଁ। ମୁଁ ବର୍ତ୍ତମାନ ଆସିକି ପହଞ୍ଚିଛି ଭୁବନେଶ୍ୱର ଟ୍ରାଫିକ୍ ଏସିପି ଯତିନ ପଣ୍ଡା ସାର୍ଙ୍କ ପାଖରେ। ମୁଁ ସାର୍ଙ୍କୁ କିଛି ଇନଫର୍ମେସନ୍ ନେବା ପାଇଁ ଚାହୁଁଛି। ସାର୍, ଏବେ ଭୁବନେଶ୍ୱରରେ ପ୍ରାୟ 300 ଉପରକୁ ଅଟୋ ଚାଲୁଛି, ତ ପିଙ୍କ ଅଟୋରେ ବି ବ୍ୟବସ୍ଥା ଅଛି ବ୍ଲାକ୍ ଅଟୋରେ, ତ ପିଙ୍କ ଅଟୋ ବ୍ଲାକ୍ ଅଟୋ ଭିତରେ ଡିଫରେନ୍ସ କ'ଣ? ମହିଳାମାନଙ୍କର ସୁରକ୍ଷିତ ଯାତାୟାତ ପାଇଁ June 27 ଦିନ 200 ପିଙ୍କ ଅଟୋ ଭୁବନେଶ୍ୱରରେ ଚଳାଚଳ ଆରମ୍ଭ କଲା। ସେଇ ଅଟୋଗୁଡ଼ିକୁ କମିଶନରେଟ୍ ବିଲ୍ଡିଂ ଭିତରୁ ଫ୍ଲାଗ୍ ଅପ୍ କରିକିରି ତା'ର ଶୁଭାରମ୍ଭ କରାହେଇଥିଲା June 27 ଦିନ। ସେଗୁଡ଼ିକ ପ୍ରଥମ ପର୍ଯ୍ୟାୟରେ ଆମେ 6 ଅଟୋ ଷ୍ଟାଣ୍ଡରେ ପିଙ୍କ ଅଟୋ ଗୁଡ଼ିକ ମିଳୁଥିଲା। ପିଙ୍କ ଅଟୋର ବିଶେଷତ୍ୱ ହେଉଛି ସେ ଡ୍ରାଇଭରମାନଙ୍କର ଚରିତ୍ର ବାବଦରେ, ସେମାନଙ୍କର କ୍ରିମିନାଲ ବ୍ୟାକ୍ଗ୍ରାଉଣ୍ଡ ବାବଦରେ ଆମେ ଇନକ୍ୱାରି କରିଛୁ। ସେମାନେ ରହୁଥିବା କନ୍ସର୍ନ ଥାନା ସେ ଏରିଆରେ ସେମାନଙ୍କର କାର୍ଯ୍ୟକଳାପ କେମିତି, ସେ ବାବଦରେ ପୁଲିସ ଭେରିଫିକେସନ୍ ହେଇଛି। ଗୋଟେ ସାଇକୋ ଆନାଲିଟିକାଲ ଟେଷ୍ଟ ଗୋଟେ କରାଯାଇଥିଲା, ଯେଉଁଥିରେ ସେମାନେ ଯେଉଁ ଡ୍ରାଇଭରମାନେ ପିଙ୍କ ଅଟୋ ଚଲାଉଛନ୍ତି ସମସ୍ତେ ସେଥିରେ ପାସ୍ କରିଛନ୍ତି। ତାଙ୍କୁ ଫାଷ୍ଟ ଏଡ଼୍ରେ ବିଶେଷ ଭାବରେ ଟ୍ରେନିଂ ଦିଆଯାଇଛି,
ଏବଂ କୌଣସି ଛୋଟ ମୋଟ ବିପଦ ଆପଦ ଆସିଲେ ସେମାନେ କିଭଳି ଭାବରେ ସିଚୁଏସନ୍କୁ ଡିଲ୍ କରିବେ, ମହିଳା ଯାତ୍ରୀଙ୍କୁ ସାଙ୍ଗରେ ନେଇକରି କେମିତି ଡିଲ୍ କରିବେ। ପିଙ୍କଟର ସବୁ ଡ୍ରାଇଭରମାନଙ୍କୁ ଆମେ ବାନିୟନ ଦେଇଛୁ, ତାଙ୍କୁ ସ୍ପେଶାଲି ଚିହ୍ନି ହେବ ଯେମିତି ଇଏ ପିଙ୍କଟର ଡ୍ରାଇଭର ବୋଲି। ଆମେ ବେଳେବେଳେ ଦେଖୁଛୁ ସେମାନେ ସେଇ ବାନିୟନ ପିନ୍ଧୁନାହାନ୍ତି। ପିଙ୍କ ଅଟୋକୁ ଆମେ ଏକ୍ସକ୍ଲୁସିଭଲି ଓମେନ୍ ଅଟୋ ବୋଲି ଆମେ ଏପର୍ଯ୍ୟନ୍ତ କହିନାହୁଁ। ଏଇଟା ଓମେନ୍ ଫ୍ରେଣ୍ଡଲି ଅଟୋ, ବିଶେଷ କରି ୱାର୍କିଂ ଓମେନ୍ ଏବଂ ସ୍କୁଲ କଲେଜ ଗୋଇଂ ଗାର୍ଲସ ସେମାନଙ୍କ ପାଖରେ ଆୱାରନେସ୍ ପହଞ୍ଚିଯିବ ଏବଂ ସେମାନେ ବହୁତ ସର୍ଟଲି ଆମେ ଆଶା କରୁଛୁ ଏଥିରେ ନିଶ୍ଚିତ ଭାବରେ ଏକ୍ସକ୍ଲୁସିଭଲି ଓମେନ୍ ଯିବା ଆସିବା କରିବେ। ଆପଣମାନେ ଦେଖିଲେ ଏବଂ ଶୁଣିଲେ ପିଙ୍କ ଅଟୋକୁ ନେଇକି କ'ଣ ଅଛି ସମସ୍ତଙ୍କର ମତାମତ। ଅଟୋରେ ଯିବା ଆସିବା କରୁଥିବା ଯାତ୍ରୀମାନଙ୍କ ଠାରୁ, ଟ୍ରାଫିକ୍ ଏସିପିଙ୍କ ଠାରୁ, ଅଟୋ ମହାସଂଘର ସେକ୍ରେଟାରୀକୁ ନେଇକି ସେ କ'ଣ କହୁଥିଲେ ପିଙ୍କ ଅଟୋ ବିଷୟରେ, ପିଙ୍କ ଅଟୋକୁ ନେଇକି ଯାତ୍ରୀ କେତେ ସୁରକ୍ଷିତ, ମହିଳା କେତେ ସୁରକ୍ଷିତ, ଏହା ବିଷୟରେ ଆପଣ ଶୁଣିଲେ। ମୁଁ ମୋର ସମସ୍ୟାର ସମାଧାନ କରିବା ପାଇଁ ଆଗକୁ ବଢ଼ି ଆସିଲି। ଆପଣମାନଙ୍କୁ ବି କହୁଛି, ଆପଣ ଆପଣଙ୍କର ସମସ୍ୟାକୁ ସମସ୍ୟା କରି ନ ରଖି ତା'ର ସମାଧାନ କରିବା ପାଇଁ ଆଗକୁ ବଢ଼ି ଆସନ୍ତୁ ଏବଂ ମୁହଁ ଖୋଲନ୍ତୁ। ମୁଁ ସିଟିଜେନ୍ ଜର୍ନାଲିଷ୍ଟ ସୁନୈନା ଦାସ, ନ୍ୟୁଜ୍ 7। ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ ଉପଲବ୍ଧ ଅଛି 320 ପିଙ୍କ ଅଟୋ, ତେବେ ବ୍ଲାକ୍ ହଉ ବା ପିଙ୍କ, ଚଏସ୍ ଆପଣମାନଙ୍କର। କାହିଁକି ନା ଜୀବନ ଆପଣମାନଙ୍କର, ଆଉ ତାକୁ ସୁରକ୍ଷା ଦେବାର ଦାୟିତ୍ୱ ବି କେବଳ ଆପଣଙ୍କର। ଆମ ସିଟିଜେନ୍ ରିପୋର୍ଟର ସୁନୈନା ଦାସଙ୍କର ଏହି ରିପୋର୍ଟ ଆପଣମାନଙ୍କୁ ଅନେକ ସୂଚନା ଦେଇଥିବ ବୋଲି ଆଶା କରୁଛୁ। ସିଟିଜେନ୍ ରିପୋର୍ଟର ଏବେ ସମୟ ହୋଇଯାଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଦେଖିବା ସିଟିଜେନ୍ ରିପୋର୍ଟର ଲିଙ୍ଗରାଜ ସେଠୀଙ୍କ ରିପୋର୍ଟ ସାଇବର କ୍ରାଇମକୁ ନେଇ। ସ୍ୱାଗତ ସିଟିଜେନ୍ ରିପୋର୍ଟରକୁ। ଏବେ ଆସନ୍ତୁ ଦେଖିବା କିଛି ଫଟୋ ଆଉ ଭିଡ଼ିଓ ଯାହା ଆପଣମାନେ ପଠାଇଛନ୍ତି, ଆଉ ଜାଣିବା ଆପଣଙ୍କ ଅଞ୍ଚଳର ସମସ୍ୟା ସମ୍ପର୍କରେ। ଭୁବନେଶ୍ୱର ଟମାଣ୍ଡରୁ ଏହି ଫଟୋଗୁଡ଼ିକ ପଠାଇଛନ୍ତି ସିଟିଜେନ୍ ରିପୋର୍ଟର ଅମିତ ପରିଡ଼ା। ଭୁବନେଶ୍ୱରରୁ ଖୋର୍ଦ୍ଧାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା କଡ଼ରେ ଅନେକ ଛୋଟ ଛୋଟ କ୍ୟାବିନ୍ ଥିବାରୁ ରାସ୍ତାରେ ଲୋକଙ୍କ ଭିଡ଼ ହେବା ସହ ଯାନବାହନ ଚଳାଚଳରେ ଅସୁବିଧା ହେଉଛି। ଖୋର୍ଦ୍ଧାରୁ ଏହି ଫଟୋଗୁଡ଼ିକ ପଠାଇଛନ୍ତି ସିଟିଜେନ୍ ରିପୋର୍ଟର ବିନୋଦ କୁମାର ସାହୁ। ଖୋର୍ଦ୍ଧା ଟାଉନରେ ବିଭିନ୍ନ ଟ୍ରାଫିକ୍ ପୋଷ୍ଟ ଖାଲି ପଡ଼ିଥିବାରୁ ଦିନ ଦ୍ୱିପହରରେ ବି ଟ୍ରାଫିକ୍ ସମସ୍ୟା ଦେଖାଦେବା ସହ ଦୁର୍ଘଟଣା ମଧ୍ୟ ହେଉଛି। ଏହାକୁ ନେଇ ବିଭିନ୍ନ ସମୟରେ ଜନ ଅସନ୍ତୋଷ ବୃଦ୍ଧି ପାଉଛି। ଅନେକ ଥର ଅଭିଯୋଗ ପରେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନି। ସାଇବର କ୍ରାଇମ୍ ଆମେ କାହାକୁ କହିବା, ପ୍ରତିଦିନ ଆପଣ ଖବରକାଗଜରେ ହେଉ ବା ଟିଭିରେ ଦେଖୁଥିବେ ଯେଉଁଭଳି ଭାବରେ ଘଟଣା ଘଟି ଚାଲିଛି, ଏହାର ପ୍ରକୃତ କାରଣ ଯଦି ଆପଣ ଖୋଜିବାକୁ ଚେଷ୍ଟା କରିବେ, ଏହାର କାରଣ ହେଉଛି ଆମ ଭିତରେ ସଚେତନତାର ଅଭାବ। କିଭଳି ଭାବରେ ଆମେ ଏଥିରୁ ବର୍ତ୍ତିପାରିବା, ଏହାର ଏକ ସହଜ ଉପାୟ ଖୋଜିବାକୁ ଚେଷ୍ଟା କରିଛନ୍ତି ଆମର ସିଟିଜେନ୍ ରିପୋର୍ଟର ଲିଙ୍ଗରାଜ ସେଠୀ। ତେବେ ଆସନ୍ତୁ ଦେଖିବା ତାଙ୍କର ଏହି ସ୍ପେଶାଲ ରିପୋର୍ଟ। ମୁଁ ସିଟିଜେନ୍ ଜର୍ନାଲିଷ୍ଟ ଲିଙ୍ଗରାଜ ସେଠୀ ଫ୍ରମ୍ ନ୍ୟୁଜ୍ 7। ଆପଣମାନଙ୍କୁ ସାଇବର କ୍ରାଇମ୍ ଉପରେ କିଛି ମାତ୍ରାରେ ଇନଫର୍ମେସନ୍ ଦେବାକୁ ଚାହୁଁଛି, ଯେଉଁ ଜାଗାରେ କି ଆଜିକାଲି ବଢ଼ି ଚାଲିଥିବା କ୍ରାଇମ୍ ରିପୋର୍ଟ ଉପରେ। ସାଇବର କ୍ରାଇମ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ଭାଇଟାଲ ଇସ୍ୟୁଜ୍, ଯେଉଁ ଜାଗାରେ କି ଆମ କ୍ରାଇମ୍ ରିପୋର୍ଟ ଆଗକୁ ଆଗକୁ ବଢ଼ି ଚାଲିଛି। ଏହି ସାଇବର କ୍ରାଇମ୍ ଦ୍ୱାରା ଆମର ସୋସାଇଟିରେ ଆପଣଙ୍କର ନିୟର ଡିଅର ହୁଅନ୍ତୁ କିମ୍ବା ଆମମାନଙ୍କ ସାଙ୍ଗସାଥି ହୁଅନ୍ତୁ, ବହୁତ ମାତ୍ରାରେ ଆଫେକ୍ଟେଡ଼ ଥାଆନ୍ତି। ଆଉ ଆଜିକା ଡେଟ୍ରେ ସାଇବର କ୍ରାଇମ୍ ଡେ ବାଇ ଡେ ଡିକ୍ରିଜ୍ ହେବା ବଦଳରେ ସେ ଡେ ବାଇ ଡେ ବଢ଼ି ଚାଲିଛି। ଏଥିପାଇଁ ମୁଖ୍ୟତଃ କାରଣ ଆମମାନଙ୍କ ପାଖରେ ଆୱାରନେସ୍ ନାହିଁ, ଆଉ ଆୱାରନେସ୍ ଇନଫର୍ମେସନ୍ ଇଜ୍ ଦ ମୋଷ୍ଟ ଭାଇଟାଲ ପାର୍ଟ ଟୁ ଷ୍ଟପ୍ ଦ କ୍ରାଇମ୍। ସାଇବର କ୍ରାଇମ୍ ଉପରେ ରୋକ୍ ଲଗାଇବାକୁ ହେଲେ ଆମକୁ ଆୱାରନେସ୍ ଆଣିବାକୁ ପଡ଼ିବ, ଆମ ଉପରେ ଇନଫର୍ମେସନ୍ ଜାଣିବାକୁ ପଡ଼ିବ, ଆମେ ଲସ୍ ଜାଣିବାକୁ ପଡ଼ିବ, ତାହେଲେ ଯାଇ ଆମେ ସାଇବର କ୍ରାଇମ୍କୁ ରୋକିପାରିବା। ଫ୍ରମ୍ ଦ ବେସିକ୍ ସାଇବର କ୍ରାଇମ୍ ଡିଭାଇଡେଡ଼ ଇନ୍ ଟୁ 3 ଟପିକ୍ସ, ଫ୍ରମ୍ ଦ ଆଇଡେଣ୍ଟିକାଲ ଥେଫ୍ଟ ଟୁ ଫାଇନାନ୍ସିଆଲ ଥେଫ୍ଟ, ଦେନ୍ ସୋସିଆଲ ଇସ୍ୟୁ ସୋସିଆଲ ଭାଲ୍ୟୁଜ୍, ଦେନ୍ ପର୍ନୋଗ୍ରାଫି ଟୁ ନାଇଜେରିଆନ୍ ଫ୍ରଡୁଲାଣ୍ଡ କେସ୍, ଫ୍ରମ୍ ଦ ସ୍ପାମିଂ ଟୁ ସ୍ପୁଫିଂ, ଫ୍ରମ୍ ୱେବସାଇଟ୍ ଡିଫିସିଏଟିଂ ଟୁ ସାଇବର ପର୍ନୋଗ୍ରାଫି ସେଗମେଣ୍ଟ।
एक्सपर्ट्स मैंने आप कौन मत दौरान से आम जा एक्सपर्ट्स मानक विक्टिम्स मानक राय जाना केमी आम साइबर क्राइम को रोकपर कहीं बढ़ी चलती कहीं आप अंकुश लगे ना मुम्यश्री आशीर्वादम मु प्राइवेट सेक्टर रे एज ए एडमिनिस्ट्रेशन मैनेजर काम करे एमती साइबर क्राइम रो मु भी माने गोटे भुक्तभोगी प्राय आज प्राय देढ़ वर्ष तले मो अकाउंट रे गोटे प्रॉब्लम होता ऑनलाइन अकाउंट रे गोटे प्रॉब्लम होता अकाउंट स्टेटमेंट भी मो सामने रे छे आपण देखि परिबे ट्रेन रे ट्रैवल करथुली ऑन द वे टू ऑफिस थिली आउ ऑफिस को आसला बेले ठीक माने आठटा साढ़े आठटा टाइम सकाल आठटा तीस पैंतीस टाइम मोर ऑनलाइन अकाउंट को किए जन एक्सेस करछि ए मेसेजटा आसला मु प्रथम भारी आश्चर्य हेले अरे मु तो ट्रेन रे बसछि मो ऑनलाइन अकाउंट को किए एक्सेस करछि ठीक अछि मु निरुपाय थिली कहीं ना मु ट्रेन रे बसथिलि किछि करिवार ही नथिला तापर पुणी किछ समय गला पुणी 10-15 मिनिट गला मो अकाउंट को एनईएफटी जरिया रे गोटे 70,000 आसला किए जन मिस्टर गणपति पीके गणपति एंको मु जानिनि तांको अकाउंट रु मो अकाउंट को 70,000 आसला तापर किछ समय परे एटीएम विथड्रॉल एटीएम विथड्रॉल रे 10,000 टंका मो एटीएम रु विथड्रॉल हेला तापर पुणी जस्ट 15 सेकंड परे पुणी गोटे एटीएम विथड्रॉल हेला 15,000 टंका विथड्रॉल हेला पुणी किछ समय परे आउ गोटे एटीएम विथड्रॉल हेला प्राय 15,000 टंका बाकी पैसा जितक बचीला से इंटरनेट बैंकिंग जरिया बाहर को पलैला मैंने से पूरा डरी जाइए कहीं मो अकाउंट रु बारंबार पैसा आसूसी पुणी पैसा बाहरी हो प्रथम मो काम थी मो ऑफिस न आसी ऑफिस न आसी सीधा मु पलैगली पूरी पूरी जाकि आमर मेन ब्रांच रे जोटी मोर अकाउंट अच्छी सेठी मेन बैंक रे मैनेजर को जाकि देखा कली एवं सबू विषय अवगत करैली से मैंने देख ली जे दे आर नॉट टेकिंग इट सीरियसली से मैंने मो जिनसटा को सीरीयसली ना तथा मुझे एप्लीकेशन लिखिली लिखिकी देखिए आसपुर मुझे गली आईएससी टाउन थाना पूरी से जदुनाथ जेना टाउन थानार भारप्राप्त अधिकारी था मुझे देखा कली एवं सब विषय जनइली सी कहले मत गोटे लिखित दिंतु मुझे कहली ना सर एफआईआर दिंतु एफआईआर निहाती जरूरी कहीं एफआईआर कॉपी मु मो पाखे रे सो दैट मुझे आगे से हेल्पफुल हो पार सी कहले ना ना आप मत गोटे लिखिक दिंतु तेणु मुझे गोटे मेल कली टोटल मेल जी मोर एसएमएस आसाला जो 70,000 आसाला प्लस मैंने फेज वाइज से बाहरी जाता गोटे पूरा प्रपर्ली मेल कली मेल कॉपी मो पाखे अच्छी आई कैन शो यू दैट कॉपी आउ से कहले सी मत एस्योर देले ठीक अच्छे आशीर्वादम बाबू मुझे आप केस हैंडल करी बुझी किंतु तापरठू सेप्टेम्बर 2013 प्रॉब्लम वर्तमान सुधा भी सॉल्व होने माने इवन आउ गोटे हरासमेंट से वर्तमान सुधा भी मोर जो पर्सनल अकाउंट को ब्लॉक कर रखिंट संतोष कुमार त्रिपाठी मु एजुकेशनल इंस्टीट्यूट सहित बिलंगस करे हटात जुलाई 22 तारीख 3:23 मिनिट रे मु कोचिंग रो माने क्वेश्चन टाइप करथाय लैपटॉप रे तो ए समय रे हटात गुटे फोन आसिला अननोन कॉल आसिला आ कॉल रे मते इन्फॉर्मेशन देला कि आपण फ्लिपकार्ट रे किछि जिंस परचेज करचोंदि मु हटात अबाक हे गेली से कथा सुनी कि तापरे मु कहली नाही मु किछि परचेज करिनी हटात गोटे मिनिट भितर मोर मेसेज पलि आसिला मोबाइल रे जे आपण अकाउंट रु 93,832 रुपीस डेबिटेड हो सारी तो सेठी गोटे इनफो आए जार कि एड्रेस थाए को अकाउंट रे एटा क्रेडिट हला जेतले माने सर्च कली मु जानिया को पाइली जे अमाउंट आ जाई कि क्रेडिटेड होई छे स्नैपडील रे आ मु जानिया को पाइली जे सेही अमाउंट तांको अकाउंट रे क्रेडिटेड होई समान जे कि मुझे जानवाक मानने तार एड्रेस जानी सी मोर अकाउंट को हैक करके दुईटी एप्पल आईफोन 5S परचेज करथला तो से जिनस को आधार करके मुझे पुलिस पाख गली पुलिस पाखे ये सब जिनस जो कहली पुलिस मैंने मुझे भी पाखे खबर नुआ था कहीं कोरापुट जयपुर भाई जगार ये प्रथम मानने साइबर क्राइम जोद्वारा कि से कौनसी विषय या प्रति धारणा नथिला तो मुझे से जानवा पाइली से मोर कौन समाधान करें एफआईआर कॉपी पकेली एवं जो अच्छी आपणकर बैंक स्टेटमेंट इत्यादि तरह डिटेल नहीं कि मुझे दुईटा कॉपी को धरिकी
ପୋଲିସକୁ ଜବରଦସ୍ତ କଲି ଯେ ନାହିଁ ଆପଣମାନଙ୍କର ପୋଲିସ ମୋତେ ଏନି ହାଉ ହେଲ୍ପ କରିବାକୁ ପଡ଼ିବ ଏବଂ ମୁଁ ଦିଲ୍ଲୀ ଯିବା ପାଇଁ ଚାହୁଁଛି। ଏବଂ ତାଙ୍କୁ ମୁଁ ଫୋର୍ସ କରିବା ପରେ ସେମାନେ କହିଲେ ଆମେ କୌଣସି ପଇସାପତ୍ର ଖର୍ଚ୍ଚ କରିପାରିବୁନି ଏବଂ ଆପଣଙ୍କୁ ଏଣ୍ଟାୟର ଖର୍ଚ୍ଚ ବିୟର କରିବାକୁ ପଡ଼ିବ। ତ ସେଇ ଜିନିଷ ମୁଁ ଜାଣିବାକୁ ପାଇଲି ଯେ ନାହିଁ 94,000 ବାବଦରେ ଯଦି ବା ମୋର କିଛି 50-60 ଖର୍ଚ୍ଚ ବି ହୋଇଯାଏ 1,000, ତ ମୁଁ କ'ଣ କଲି ସେଇ ଜିନିଷକୁ ଆଧାର କରିକି ମୁଁ ଯିବା ପାଇଁ ପ୍ରସ୍ତୁତ ହୋଇଗଲି। ଜୁଲାଇ 24 ତାରିଖ ବେଳେ ମୁଁ ଦିଲ୍ଲୀ ପହଞ୍ଚିଲି, ମୋ ଭାଇ, ମୁଁ ଏବଂ 2 ପୋଲିସ ନେଇ ମୁଁ ସେଠି ପହଞ୍ଚିଲି। ତ 25 ତାରିଖ 12 ଘଣ୍ଟେ ସୁଦ୍ଧା ମୁଁ ସେଇ ଯେଉଁ ଏକ୍ୟୁଜ୍ ରହିଛି ତା ଘରେ ଆମେ ଚଢ଼ାଉ କରି ଉକ୍ତ ଆଇଫୋନ୍ ସହିତ ଏଣ୍ଟାୟର ଯେଉଁ ଜିନିଷ, ତା'ର ଲ୍ୟାପଟପ୍ ଇତ୍ୟାଦି ଜିନିଷ ଆମେ ସିଜ୍ କଲୁ ଏବଂ ମୁଁ ସକ୍ସେସ୍ ହେଲି। ମୋର କହିବାର ଅର୍ଥ ହେଉଛି ଯେ ସାଧାରଣ ବ୍ୟକ୍ତିଟିଏ ମଧ୍ୟ ମୁଁ ହେଇ ୟା ଉପରେ ଡିଟେଲ କିଛି ବାହାର କରିକି ସେଇ ଲୋକକୁ ଆଣିବାରେ ସକ୍ଷମ ହେଲି। ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସଜେଷ୍ଟ କରିବି ଯେ ଆପଣମାନେ ମଧ୍ୟ ମୋ ଭଳି କିଛି ଷ୍ଟେପ୍ ନିଅନ୍ତୁ, ଏହିପରି ଜିନିଷକୁ ବାରମ୍ବାର ସହ୍ୟ କରନ୍ତୁ ନାହିଁ। ଆପଣ ତ ଜାଣିଲେ ସାଇବର କ୍ରାଇମ୍ କ'ଣ ପାଇଁ ଏହା ବଢ଼ି ଚାଲିଛି। ଆସନ୍ତୁ ଏକ୍ସପର୍ଟସ୍ମାନଙ୍କୁ ପଚାରି ବୁଝିବା ଆର ମୂଳ କାରଣ କ'ଣ, ଆକୁ କେମିତି ଏଡ଼ାଯାଇପାରିବ, କେମିତି ଆମ ଲୋକମାନେ ଆୱାରନେସ୍ ବା ଇନଫର୍ମେସନ୍ ଦ୍ୱାରା ଆହୁରି ମୋର ସିକ୍ୟୋର ହୋଇପାରିବେ, ତାଙ୍କର ବ୍ୟାଙ୍କ ଡିଟେଲ୍ସଠୁ ଆରମ୍ଭ କରି ତାଙ୍କର ପ୍ରକୃତ ଅଥେଣ୍ଟିକେସନ୍ କେମିତି ସିକ୍ୟୋର ହୋଇପାରିବ, ଆସନ୍ତୁ ପଚାରି ବୁଝିବା। ଏବେ ବଢ଼ି ଚାଲିଥିବା ୟଙ୍ଗର ମାସ୍ ମାନେ ଯେଉଁ ସୋସିଆଲ ମିଡ଼ିଆ ମାଧ୍ୟମରେ ଯେଉଁ ପ୍ରକାର ସାଇବର କ୍ରାଇମ୍ର ଶିକାର ହେଉଛନ୍ତି, ସେମାନଙ୍କ ପାଇଁ କ'ଣ କ'ଣ ପଦକ୍ଷେପ ନେବା ଉଚିତ ହେବ ସେ ସାଇବର କ୍ରାଇମ୍ ରୋକିବା ପାଇଁ, ଆଉ ଭିକ୍ଟିମ୍ସ ମାନେ ଯେଉଁମାନେ ହୋଇଛନ୍ତି କେଉଁ ଟାଇପ୍ର ସେମାନେ ଭିକ୍ଟିମାଇଜଡ୍ ହେଉଛନ୍ତି, ଆଉ ତାଙ୍କ ପାଇଁ କ'ଣ କ'ଣ ପ୍ରଥମ ପଦକ୍ଷେପ ରହିବା ଦରକାର ସେମାନେ ତାଙ୍କ ସାଇବର କ୍ରାଇମ୍ ରୋକିବା ପାଇଁ? ଯେଉଁ ଟାଇପ୍ର ଆଟାକ୍, ଆଇ ମିନ୍ ଟୁ ସେ ସାଇବର ଆଟାକ୍ ଇଏରେ ହୁଏ, ସୋସିଆଲ ମିଡ଼ିଆ ବା ପର୍ସନମାନଙ୍କ ଉପରେ ହୁଏ ଇନ୍ ସୋସାଇଟି, ଦ୍ୟାଟ୍ସ କଲ୍ ସୋସିଆଲ ଇଞ୍ଜିନିୟରିଂ ଆଟାକ୍। ସୋସିଆଲ ଇଞ୍ଜିନିୟରିଂ ଆଟାକ୍ରେ ମୋଷ୍ଟଲି କ'ଣ ହୁଏ, ଯେତେବେଳେ ଫେଦର ଜଣେ ୱାନ୍ସ ଜଣେ ଆଇଡେଣ୍ଟିଟି ଥେଫ୍ଟ କରି ଗୋଟେ ଫେକ୍ ଆକାଉଣ୍ଟ ବନେଇକି ଅନ୍ୟମାନଙ୍କୁ ଯେତେବେଳେ ମାଲିସିୟସ୍ କୋଡ୍ସ ଥିବା ଲିଙ୍କ ପଠେଇ ପାରିବ, ଦେନ୍ ସେ ଲିଙ୍କକୁ କ୍ଲିକ୍ କଲେ ଆର ପର୍ସନର କମ୍ପ୍ୟୁଟର ଆଫେକ୍ଟେଡ୍ ହୋଇଯିବ, ଇନଫେକ୍ଟେଡ୍ ହୋଇଯିବ ଆକ୍ଚୁଆଲି। ଦେନ୍ ଇନଫେକ୍ଟେଡ୍ ହୋଇଗଲା ପରେ ଦେନ୍ ତା କମ୍ପ୍ୟୁଟରର ଯେତିକି ପର୍ସନାଲ ଆକ୍ଟିଭିଟି ଅଛି ଇଟ୍ କ୍ୟାନ୍ ବି ଟ୍ରେସ୍ଡ ଆଣ୍ଡ ଏନି କାଇଣ୍ଡ ଅଫ୍ ଡେଟା ଦ୍ୟାଟ୍ କ୍ୟାନ୍ ବି ଟ୍ରେସ୍ଡ। ମୁଁ କହିବାର ମାନେ ଧରିନିଅନ୍ତୁ ମୋର ଫେସବୁକ୍ ଆକାଉଣ୍ଟ ହ୍ୟାକ୍ ହେଇଛି, ଗୋଟେ ପିଲା ତା ଦେହରେ କିଛି ମୋର କିଛି ଖରାପ ଫଟୋ ଅପଲୋଡ଼ କରିଛି, ତ ସେଇ ଟାଇପ୍ର କ୍ରାଇମ୍ ବେଶୀ ଦେଖାଯାଉଛି ଆଜିକାଲି ୟଙ୍ଗର ମାସରେ ବା ଇଞ୍ଜିନିୟରିଂ ଷ୍ଟୁଡେଣ୍ଟସ୍ ଆପଣ କହିପାରିବେ ୟଙ୍ଗର ମାସରେ ଯେଉଁ ସେଇଟା ଦେଖ, ସେଇଟାକୁ ଆମେ କେମିତି ପ୍ରଥମତଃ ରୋକିପାରିବା, ଆଉ ପ୍ରଥମ ଷ୍ଟେପ୍ କ'ଣ ରହିବ, ଆ ପାଇଁ ମୂଳ କାରଣ କ'ଣ? ବିକଜ୍ ଅଫ୍ ଦ ସୋସିଆଲ ମିଡ଼ିଆ ସମସ୍ତଙ୍କର ଓପନ୍ନେସ୍ ଇନକ୍ରିଜ୍ ହୋଇ ଚାଲିଛି ନିଜ ପର୍ସନାଲ ଲାଇଫ୍କୁ ସେୟାର କରିବା ପାଇଁ। ସୋ ବଟ୍ ତାକୁ ପ୍ରିଭେଣ୍ଟ କରିବାର ୱେ ହେଉଛି ଆମେ ଏତିକି ଜାଣିଥିବା ଉଚିତ କି ଆମେ କ'ଣ ଶୋ କରିବା ଉଚିତ, କ'ଣ ଶୋ ନ କରିବା ଉଚିତ। ବିକଜ୍ ଆମେ ଯଦି ସବୁ ଜିନିଷ ସେୟାର କରିଦେଉଛେ ଅନଲାଇନ୍, ଦେନ୍ ଦ୍ୟାଟ୍ ଗୋଜ୍ ଟୁ ଓପନ୍ ପବ୍ଲିକ୍, ଦେନ୍ ୱାନ୍ସ ଇଟ୍ ଗୋଜ୍ ଟୁ ଦେୟାର ଡେଟା ବେସ୍, ସପୋଜ୍ ଟେକ୍ ଫର୍ ଏକ୍ଜାମ୍ପଲ୍ ମୁଁ କିଛି ବି ପୋଷ୍ଟ କରିନେଲି ଆଣ୍ଡ ୱାନ୍ସ ଇଟ୍ସ ଇନ୍ ଫେସବୁକ୍ ଇଟ୍ କ୍ୟାଣ୍ଟ ବି କେପ୍ଟ ପ୍ରାଇଭେଟ୍। ଦ ଫ୍ୟାକ୍ଟ ଇଜ୍ ୱାନ୍ସ ଇଟ୍ ଗୋଜ୍ ଟୁ ଦ କ୍ଲାଉଡ୍ କୌଣସି ପ୍ରକାରରେ କେବେ ବି ସେଇଟା ଲିକ୍ ହେଇପାରେ। ତ ଆପଣ ଜାଣିଥିବା ଆୱେୟାରନେସ୍ କ୍ରିଏଟ୍ ହେବା ଉଚିତ କି ଆମେ କେତିକି ସେୟାର କରିବା ଉଚିତ ଅନଲାଇନ୍ ଆଉ କେତିକି ନ କରିବା ଉଚିତ। ଧନ୍ୟବାଦ ସାର୍ ଆପଣଙ୍କର ଭାଲ୍ୟୁଏବଲ୍ ଇନଫର୍ମେସନ୍ ପାଇଁ। ଏବେ ତ ଶୁଣିଲେ ସାଇବର କ୍ରାଇମ୍ର ପ୍ରକୃତ କାରଣ କ'ଣ, ତା'ର ତଥ୍ୟ କ'ଣ, ଏବେ ଆସନ୍ତୁ ତା'ର ପ୍ରିଭେନ୍ସନ୍ ବିଷୟରେ ଆଉ ଜଣେ ଏକ୍ସପର୍ଟଙ୍କ ସହ କଥା ହେବା, ଆଉ ପ୍ରିଭେନ୍ସନ୍ ଆମେ କେମିତି କରିପାରିବା? ଆକ୍ଚୁଆଲି ଲଟେରୀ ସ୍କାମ୍ ଏଇ ମାଧ୍ୟମରେ ଯେଉଁ ସାଇବର କ୍ରାଇମ୍ ଏବେ ହେଉଛି ଏଇଟା ବହୁତ ପୁରୁଣା, ଆରାଉଣ୍ଡ 3-4 ଇୟର୍ସ ପୂର୍ବରୁ ବହୁତ ଆଗରୁ ହୋଇଚାଲୁଛି, ଆଉ ଏବେ ସଦ୍ୟ ହେଉଛି ବିକଜ୍ ଅଫ୍ ଆୱାରନେସ୍ ଆମମାନଙ୍କ ଭିତରେ ନାହିଁ। ଆକ୍ଚୁଆଲି ଏଇଟା ହୁଏ କେମିତି ନା, ଆମମାନଙ୍କର ଇମେଲ୍ ଆଡ୍ରେସ୍ ଆମେ ଯେଉଁ ଜବ୍ ପୋର୍ଟାଲ, ସୋସିଆଲ ପୋର୍ଟାଲ, ମାଟ୍ରିମୋନିଆଲ ପୋର୍ଟାଲରେ ଆମେ ଯେଉଁ ସେୟାର କରୁ ଆମର ଇମେଲ୍ ଆଡ୍ରେସ୍, ତ କିଛି ଥାଆନ୍ତି ହ୍ୟାକର ଅଫିସର ମାନେ ସେମାନେ ଆମର ଇମେଲ୍ ଆଡ୍ରେସ୍କୁ କଲେକ୍ଟ କରିନିଅନ୍ତି, ଆଉ ସେଇ ଇମେଲ୍ ଆଡ୍ରେସ୍ରେ ସେମାନେ କ'ଣ କରନ୍ତି ନା ପଠାନ୍ତି, ଯେ ଫର୍ ଏକ୍ଜାମ୍ପଲ୍ କୋକାକୋଲା ଲଟେରୀ, ଆପଣଙ୍କ ପାଖକୁ କୋକାକୋଲା ତରଫରୁ ଲଟେରୀ ଆସିଛି ଆରାଉଣ୍ଡ $1,000,000। ତ ଲୋକମାନେ କ'ଣ ହୁଅନ୍ତି ନା ଆୱାର ନଥାନ୍ତି, ଆଉ ସେମାନଙ୍କୁ ସେମାନଙ୍କର ନିଜର ଡିଟେଲ୍ସ, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ କି ସେମାନଙ୍କ ଆକାଉଣ୍ଟରେ ବି ଟଙ୍କା ଜମା କରିଦିଅନ୍ତି। ତ ଏଇ ମାଧ୍ୟମରେ କ'ଣ ହୁଏ ନା, ସ୍କାମର ମାନେ ଲଟେରୀର
ଯେଉଁ ଅଛି ସ୍କାମିଂ ମେଲ୍ ପଠାଇକି ସେମାନେ ସବୁ ଡାଟା ଆଉ ଆମାଉଣ୍ଟ ବି ମନି ବି ନେଇଯାଆନ୍ତି ଆକାଉଣ୍ଟରୁ। ସୋସିଆଲ ମିଡ଼ିଆ ବୋଲି କ'ଣ ହେଉଛି ନା, ଆମର ମୋବାଇଲ ଇଣ୍ଡଷ୍ଟ୍ରି ଯେତେବେଳେ ଇଭଲ୍ୟୁସନ୍ ହେଲା ତ ସମସ୍ତେ ମୋବାଇଲରେ ଆମର ସୋସିଆଲ ମିଡ଼ିଆକୁ ଆକ୍ସେସ୍ କଲେ। ତ ମୋବାଇଲରେ କ'ଣ ହେଉଛି ନା, ଆମର ଡାଇରେକ୍ଟ କ୍ୟାମେରାର ଫଙ୍କସନାଲିଟି ଅଛି, ତ ଡାଇରେକ୍ଟ ଆମେ ସେଥିରେ ଫଟୋ ଉଠାଇକି ମୋବାଇଲ କ୍ୟାମେରା ମାଧ୍ୟମରେ ଆମେ ସୋସିଆଲ ମିଡ଼ିଆରେ ଆମେ ଅପଲୋଡ଼ କରୁଛେ। ତ ସେଥିରେ କ'ଣ ହେଉଛି ନା, ଜଣେ ଅଥେଣ୍ଟିକେଟେଡ୍ ଲେଜିଟାଇମ୍ ୟୁଜର୍ ଅଛି, ତ ତା'ର କିଛି ଇନଫର୍ମେସନ୍ ଆଉ ଫଟୋ ଆଉ ଜଣେ ଫେକ୍ ଆକାଉଣ୍ଟ କରି, ତ ତାରି ସେଇ ଫେକ୍ ଆକାଉଣ୍ଟରେ କିଛି ଅନ୍ସୋଲେଟେଡ୍ ଇନଫର୍ମେସନ୍ ଯେତେବେଳେ ସେ ପୋଷ୍ଟ କରୁଛି, ତ ତାକୁ ହିଁ କୁହାହେଉଛି ଆମର ସୋସିଆଲ ମିଡ଼ିଆ ବୁଲି। ଆଉ ଏଇ ମଧ୍ୟରେ କ'ଣ କରାଯାଏ ନା, ଗୋଟେ ପର୍ସନ୍କୁ ବିଭିନ୍ନ ପ୍ରକାର ମେଣ୍ଟାଲି ଟର୍ଚର୍ ହାରାସମେଣ୍ଟ କରାଯାଏ, ଯାହାଫଳରେ କି ସେ ମାନସିକ ସ୍ତରରେ ବହୁତ କ୍ଷତିଗ୍ରସ୍ତ ହୁଏ। ଏବେ ତ ଶୁଣିଲେ କିଛି ଏକ୍ସପର୍ଟସ୍ମାନଙ୍କର ଭ୍ୟୁଜ୍। ଆଜ୍ ଏ ୟଙ୍ଗ ଇଣ୍ଟରପ୍ରିନର୍ ଆଇ ଆମ୍ ୟୁଜିଂ ଇଣ୍ଟରନେଟ୍ 24/7। ଦେର୍ ଇଜ୍ ୟୁଜେବିଲିଟି ଅଫ୍ ଇଣ୍ଟରନେଟ୍ ଗ୍ରୋଇଂ ଡେ ବାଇ ଡେ। ଇଣ୍ଟରନେଟ୍ର ବହୁଳ ବ୍ୟବହାର ଫଳରେ କ୍ରାଇମ୍ ରେଟ୍ ମଧ୍ୟ ସେହି ବହୁଳ ବ୍ୟବହାର ବଢ଼ି ଚାଲିଛି। ତ କ୍ରାଇମ୍ ରେଟ୍ ବଢ଼ିବା ଫଳରେ ଦେର୍ ଇଜ୍ ମେନି ପେଣ୍ଡିଂ କେସେସ୍ ଇନ୍ ଆୱାର୍ ସାଇବର ସେଲ୍। ସାଇବର ସେଲ୍ କରୁଛି କ'ଣ, ଫ୍ରମ୍ ପର୍ନୋଗ୍ରାଫି ଟୁ ନାଇଜେରିଆ ଫ୍ରଡୁଲାଣ୍ଟ କେସ୍, ଆମର ଯେତେ ମାତ୍ରାରେ କେସେସ୍ ପେଣ୍ଡିଂ ଅଛି ତା'ର କୌଣସି ପ୍ରକାର ସମାଧାନ ଆଜି ପର୍ଯ୍ୟନ୍ତ ସାଇବର ସେଲ୍ କରିପାରିନାହିଁ। କ'ଣ ପାଇଁ ଆମ ତଦନ୍ତ ତ୍ୱରାନ୍ୱିତ ହୋଇପାରୁନି, କ'ଣ ପାଇଁ ଆମେ କୌଣସି ସଲ୍ୟୁସନ୍ ପାଇପାରୁନି, ତା ପାଇଁ କ'ଣ ରିଏଲି ସିଷ୍ଟମ୍ ବନିନି ବା ପ୍ରୋସେସ୍ ବନେଇବା ପାଇଁ ଆମର ଅଥରିଟିଜ୍ ମାନେ ସେତିକି କ୍ୟାପେବୁଲ୍ ନାହାନ୍ତି, କ'ଣ ପାଇଁ ଆମେ ଆମର ସଲ୍ୟୁସନ୍ ଆଣିପାରିନେ। ଏଥିପାଇଁ ଯେଉଁମାନେ ଆଫେକ୍ଟେଡ୍ ଅଛନ୍ତି ସେମାନେ ଆଗକୁ ଆସନ୍ତୁ, ମୁହଁ ଖୋଲନ୍ତୁ। ଗଭର୍ଣ୍ଣମେଣ୍ଟ ଆ ପାଇଁ କିଛି ଷ୍ଟେପ୍ ଡେଫିନେଟ୍ଲି ନେବ, ଆଗକୁ ଯାଇକି ଆମେ ଡେଫିନେଟ୍ଲି ଆ ପାଇଁ କିଛି ସଲ୍ୟୁସନ୍ କାଢ଼ିବା, କିନ୍ତୁ ତା ପାଇଁ ଆମକୁ ପରିବର୍ତ୍ତନ ଦରକାର। ଆଉ ପରିବର୍ତ୍ତନ ପାଇଁ ୱି ଡେଫିନେଟ୍ଲି ନୋ ଟୁ ଆୱାରନେସ୍। ମୁଁ ସିଟିଜେନ୍ ଜର୍ଣ୍ଣାଲିଷ୍ଟ ଲିଙ୍ଗରାଜ ସେଠି, ନ୍ୟୁଜ୍ 7। ଆପଣ ଦେଖିଲେ ଆମ ସିଟିଜେନ୍ ରିପୋର୍ଟରମାନଙ୍କ ରିପୋର୍ଟ। ତେବେ ଆପଣ ମଧ୍ୟ ଆଗକୁ ଆସନ୍ତୁ ଆଉ ନିଜ ହକ୍ ଆଉ ଅଧିକାର ପାଇଁ ଲଢ଼ିବା ପାଇଁ ସାହସ ବାନ୍ଧନ୍ତୁ, ଯାହା କେବଳ ଆପଣଙ୍କ ପାଇଁ ନୁହେଁ, ଆପଣଙ୍କ ଆଖପାଖରେ ଥିବା ଲୋକମାନଙ୍କ ପାଇଁ ନୁହେଁ, ସମସ୍ତଙ୍କ ପାଇଁ ହୋଇପାରିବ ଏକ ଉଦାହରଣ। ତୋ ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ ଆଉ କିଛି ସିଟିଜେନ୍ ରିପୋର୍ଟରଙ୍କ ସହ, ଯାହାଙ୍କ ରିପୋର୍ଟ ଯେ କେବଳ ଆପଣଙ୍କୁ ସମସ୍ୟା ସମ୍ପର୍କରେ ଅବଗତ କରାଇବ ତା ନୁହେଁ, ଆପଣଙ୍କୁ ସମସ୍ୟା ବିଷୟରେ ସଚେତନ ମଧ୍ୟ କରାଇବ। ସୋ ଆଜିର ଏପିସୋଡ଼କୁ ଏଇଠି ରଖୁଛୁ, ନମସ୍କାର।